ହ୍ୟାଲୋ ବନ୍ଧୁଗଣ, ଆମେ ସମସ୍ତେ ପ୍ରାୟ ଜାଣିଛେ ଯେ ଆମ ସୌରଜଗତ ଅନେକ ଗ୍ରହ, ଉପଗ୍ରହ ଏବଂ ସୂର୍ଯ୍ୟଙ୍କୁ ନେଇ ଗଠିତ। ଏଥିମଧ୍ୟରୁ ମୁଖ୍ୟତଃ ଆମ ଗ୍ରହ ଉପଗ୍ରହ ଉପରେ ଅଧିକ ପରୀକ୍ଷଣ ନିରୀକ୍ଷଣ କରୁଛେ। ଆମେ ପ୍ରାୟ ସମସ୍ତେ ଜାଣିଛେ ଯେ ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆମ ସୌରମଣ୍ଡଳଟି 8ଟି ଗ୍ରହ ଏବଂ ସୂର୍ଯ୍ୟଙ୍କୁ ନେଇ ଗଠିତ। ଏହିସବୁ ଗ୍ରହମାନ ସୂର୍ଯ୍ୟଙ୍କ ଚାରିପଟେ ଘୂରି ବୁଲିଥାନ୍ତି। ଏହିସବୁ ଗ୍ରହମାନଙ୍କ ମଧ୍ୟରେ ବୁଧ ଏପରି ଏକ ଗ୍ରହ ଯିଏକି ସୂର୍ଯ୍ୟଙ୍କ ନିକଟତର ଗ୍ରହ ଭାବେ ପରିଚିତ। ଏହା ହେଉଛି ସବୁଠାରୁ ଉତ୍ତପ୍ତ ଗ୍ରହ। ଚାଲନ୍ତୁ ଜାଣିବା ବୁଧ ଗ୍ରହ ଉପରେ ବୈଜ୍ଞାନିକମାନଙ୍କ ପରିଭାଷା। ବହୁତ ଚିନ୍ତନ ପରେ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମତଃ ବୁଧ କ'ଣ, ଏହାର ବିଶିଷ୍ଟତା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଦେଇ ଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ। ନମ୍ବର 1, ବୁଧ କ'ଣ? ବୁଧ ହେଉଛି ଆମ ସୌରଜଗତର ପ୍ରଥମ ଗ୍ରହ, ଯାହାକୁ ବିଶ୍ୱବ୍ୟାପୀ ମର୍କ୍ୟୁରୀ ନାମରେ ଜଣାଯାଏ। ଏହି ନାମଟି ରୋମାନ ମେସେଞ୍ଜର ଗଡ୍ ମର୍କ୍ୟୁରୀରୁ ଦିଆହୋଇଛି, କାରଣ ଏହି ଗ୍ରହଟି ବହୁତ ଜଲ୍ଦି ସୂର୍ଯ୍ୟଙ୍କ ଚାରିପଟେ ଘୂରି ବୁଲୁଥାଏ। ଏହି ଗ୍ରହକୁ ଆମ ଦେଶ ଭାରତବାସୀମାନେ ବୁଧ ବୋଲି କହନ୍ତି, ଯାହାକି ସୋମ ଏବଂ ତାରାଙ୍କ ପୁତ୍ର ଭାବେ ମନାଯାଏ। ଏହାକୁ କେହି କେହି ମଧ୍ୟ ସନ୍ଧ୍ୟା ତାରା ବୋଲି କହନ୍ତି। ନମ୍ବର 2, ବୁଧର ବିଶିଷ୍ଟତା। ବୁଧ ଆମ ସୌରଜଗତର ସବୁଠୁ ଛୋଟ ଗ୍ରହ, ଯାହାକି ଆମ ପୃଥିବୀର ଉପଗ୍ରହ ଚନ୍ଦ୍ରଠାରୁ କିଛି ପରିମାଣରେ ବଡ଼। ଏହା ଶନିର ଉପଗ୍ରହ ଟାଇଟାନ୍ ଠାରୁ ଛୋଟ ଆଉ ଆମ ପୃଥିବୀଠାରୁ 18 ଗୁଣ ସାନ। ଆମ ଦେଶ ଭାରତଠାରୁ 3 ଗୁଣ ବଡ଼ ଏବଂ ଆମେରିକା ସାଇଜ୍ ସହ ପ୍ରାୟ ସମାନ। ବୁଧର ସର୍ଫେସ୍ 70% ମେଟାଲିକ୍ ଆଉ 30% ସିଲିକେଟ୍ରୁ ଗଠିତ। ଏହା ଯୋଗୁଁ ଏହା ଆମ ସୌରଜଗତର ଦ୍ୱିତୀୟ ସବୁଠୁ ଘନତ୍ୱ ଥିବା ଗ୍ରହ, ଯାହାର ଘନତ୍ୱ 5.427 gram per centimeter cube, ଯାହାକି ସୌରଜଗତର ସବୁଠୁ ଘନତ୍ୱ ଥିବା ଗ୍ରହ ଏବଂ ପୃଥିବୀର ଘନତ୍ୱ 5.515 gram per centimeter cube ଠାରୁ ଟିକିଏ କମ୍। ଏହାର ମାଧ୍ୟାକର୍ଷଣ ବଳ 3.7 meter per second square, ଯାହାକି ଏତେ ଛୋଟ ଗ୍ରହ ହେଲେ ମଧ୍ୟ ମଙ୍ଗଳର ମାଧ୍ୟାକର୍ଷଣ ବଳଠାରୁ ଟିକିଏ କମ୍। ପୃଥିବୀ ପରି ବୁଧ ମଧ୍ୟ ଏକ ରକି ପ୍ଲାନେଟ୍, ଯାହାକି ମୁଖ୍ୟତଃ ତିନୋଟି ଲେୟରରେ ଗଠିତ, ଯଥା କର୍ମିକ କୋର୍, ମାଣ୍ଟେଲ ଏବଂ କ୍ରଷ୍ଟ। କିନ୍ତୁ ଏହା ପୃଥିବୀ ପରି କୌଣସି ଟେକ୍ଟୋନିକ୍ ପ୍ଲେଟ୍ ନାହିଁ। ଏହାର କ୍ରଷ୍ଟ ଏହାର ରେଡ଼ିୟସର 85%, ଯାହାକି ପୃଥିବୀର ଇନର ଆଉ ଆଉଟର କ୍ରଷ୍ଟ ରେଡ଼ିୟସର 55% ଠାରୁ ବହୁତ ବଡ଼। ଏହାର ଏପରି ଏତେ ବଡ଼ କୋର୍ ଥିବାରୁ ଓ ଟେକ୍ଟୋନିକ୍ ପ୍ଲେଟ୍ ନଥିବାରୁ ଏହାର କୋର୍ ଯେତେବେଳେ ଥଣ୍ଡା ହୁଏ, ଏହା ଭିତର ଆଡ଼କୁ ସଂକୁଚିତ ହୋଇଯାଏ। ବୈଜ୍ଞାନିକମାନଙ୍କ ମତ ଅନୁସାରେ ଏହି ପ୍ରୋସେସ୍ ବୁଧର ସୃଷ୍ଟିରୁ 4.5 ଅରବ ବର୍ଷ ହେଲା ଚାଲି ଆସିଛି। ଏହାଦ୍ୱାରା 7 କିଲୋମିଟର ନିଜ ଆଡ଼କୁ ସଂକୁଚିତ ହୋଇଯାଇଛି। ସୂର୍ଯ୍ୟଙ୍କ ଠାରୁ ମାତ୍ର 36 ନିୟୁତ କିଲୋମିଟର ଦୂରତାରେ ଥିବାରୁ ଏହା ବୁଧର ବାୟୁମଣ୍ଡଳକୁ ପ୍ରଭାବ ପକାଇଛି। ଏହା ଫଳରେ ବୁଧର ମାତ୍ର ଏକ୍ସୋସ୍ଫିୟର ଅଛି। ଏକ୍ସୋସ୍ଫିୟର ବାୟୁମଣ୍ଡଳର ଏକ ସ୍ତର, ଯାହାକି ଗ୍ରହର ବାୟୁମଣ୍ଡଳ ଆଉ ମହାକାଶ ଭିତରେ ଥାଏ। ଏହା ସୂର୍ଯ୍ୟଙ୍କ ନିକଟତର ଏତେ ପାଖରେ ଥିବାରୁ ଆଉ ନିଜର ବାୟୁମଣ୍ଡଳ ନଥିବାରୁ ଏହି ଗ୍ରହରେ ତାପମାତ୍ରାରେ ବିଚକ୍ଷଣ ଦେଖାଦିଏ, ଯାହାକି ଦିନବେଳେ 427 ଡିଗ୍ରୀ ସେଲସିୟସ୍ ଆଉ ରାତିରେ -179 ଡିଗ୍ରୀ ସେଲସିୟସ୍ ରହେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଏବଂ କିଛି ଏକ୍ସଟ୍ରା ଆଡ଼୍ କରିବାକୁ ହେଲେ ଆପଣ ଆମକୁ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ଧନ୍ୟବାଦ।